ବିକାଶ କେନ୍ଦ୍ର ବାର୍ଷିକ ମହୋତ୍ସବ ଅନୁଷ୍ଠିତ। ଓଡ଼ିଶାର ପ୍ରାଚୀନ ଓ ଐତିହ୍ୟ ସମ୍ପନ୍ନ ସାଂସ୍କୃତିକ ଓ କଳା ପ୍ରତି ସମର୍ପିତ ଅନୁଷ୍ଠାନ କଳା ବିକାଶ କେନ୍ଦ୍ର 75 ବର୍ଷ ଧରି ଓଡ଼ିଶାର କଳା ଜଗତକୁ ଆଲୋକିତ କରିଆସୁଛି। କଳା ବିକାଶର ଅବଦାନ ଅତୁଳନୀୟ। ଶତାଧିକ ଛାତ୍ରଛାତ୍ରୀ ସୃଷ୍ଟି କରି ଦେଶ ବିଦେଶରେ କଳା ବିକାଶ କେନ୍ଦ୍ର ରେକର୍ଡ ସୃଷ୍ଟି କରିଛି। ଏହି ଅବସରରେ ଚଳିତ କଳା ବିକାଶ କେନ୍ଦ୍ର ମହୋତ୍ସବ 2026 ଆୟୋଜନ କରାଯାଉଛି। ଏହି ମହୋତ୍ସବ କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟରେ ମାର୍ଚ୍ଚ 13 ତାରିଖରୁ 15 ତାରିଖ ଦୀର୍ଘ 3 ଦିନ ଧରି ହେବ। ଏଥିରେ ରାଜ୍ୟ ବାହାରୁ ଓ ସମଗ୍ର ଦେଶରୁ 15 ଜଣ ଜାତୀୟ ତଥା ଆନ୍ତର୍ଜାତୀୟ କଳାକାର, ଶିଳ୍ପୀ ଯୋଗ ଦେଉଛନ୍ତି। ସେମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରି ଏହି ଉତ୍ସବରେ ଦର୍ଶକମାନଙ୍କୁ ବିଭୋର କରିବେ। ସେମାନଙ୍କ ଆଗମନ ବାସ୍ତବିକ ଭାବେ କଟକ ସହର ପାଇଁ ଗୌରବର ବିଷୟ। ଏହି ଉତ୍ସବ ମାର୍ଚ୍ଚ 13 ତାରିଖ ସନ୍ଧ୍ୟାରେ ଉଦ୍ଘାଟିତ ହୋଇ 15 ତାରିଖରେ ଉଦ୍ଯାପିତ ହେବ। ଏଥିରେ ଦେଶର ବହୁ ପ୍ରତିଷ୍ଠିତ କଳାକାରମାନଙ୍କ ସହିତ ଓଡ଼ିଶାର ମଧ୍ୟ ଖ୍ୟାତିସମ୍ପନ୍ନ କଳାକାରମାନେ ଯୋଗଦେବେ। ଏହି ଉତ୍ସବରେ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ପରାମର୍ଶ ଓ ଦିଗ୍ଦର୍ଶନରେ ଆୟୋଜିତ ହେଉଛି। ଏହି ଉତ୍ସବରେ ପଦ୍ମଶ୍ରୀ ତରୁଣ ଭଟ୍ଟାଚାର୍ଯ୍ୟ, ପଦ୍ମଶ୍ରୀ ନଳିନୀ କମଳିନୀ ପ୍ରଭୃତି ବିଶିଷ୍ଟ କଳାକାରମାନେ ଯୋଗଦେବେ ବୋଲି ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଜଣାଇଛନ୍ତି। କାର୍ଯ୍ୟକ୍ରମକୁ କଟକବାସୀ ସହଯୋଗ କରିବା ସହିତ ଏହି 3 ଦିନ ବ୍ୟାପୀ ଉତ୍ସବକୁ ସଫଳ କରିବା ପାଇଁ କଳା ବିକାଶ କେନ୍ଦ୍ର ତରଫରୁ ନିବେଦନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀରେ କଳା ବିକାଶ କେନ୍ଦ୍ର ମ୍ୟାନେଜିଂ ଟ୍ରଷ୍ଟି ରବୀନ୍ଦ୍ରନାଥ ମହାନ୍ତି, ସଭାପତି ଡକ୍ଟର ବିଜୟାନନ୍ଦ ସିଂହ, ସାଧାରଣ ସମ୍ପାଦକ ଶ୍ରୀ ବିକାଶ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। ସିଂ, ସଭାପତି, କଳା ବିକାଶ କେନ୍ଦ୍ର। ଆମ କଳା ବିକାଶ କେନ୍ଦ୍ର 75 ବର୍ଷରେ ପହଞ୍ଚୁଛି। 75 ବର୍ଷ ଧରି କଳା ବିକାଶ କେନ୍ଦ୍ର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ସମୃଦ୍ଧ କରିବା ପାଇଁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସୁଛି। ଏହି ପରମ୍ପରାକୁ ସମ୍ମାନ ଜଣାଇ ଚଳିତ ବର୍ଷ କଟକ କଳା ବିକାଶ କେନ୍ଦ୍ର ମହୋତ୍ସବ ମାର୍ଚ୍ଚ 13, 14, 15 3 ଦିନ ଧରି ଆୟୋଜିତ ହେବ ଏହି କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟରେ। ଏଥିରେ ସମଗ୍ର ଭାରତବର୍ଷରୁ ବହୁ ଖ୍ୟାତିସମ୍ପନ୍ନ କଳାଶିଳ୍ପୀମାନେ ଯୋଗ ଦେବା ସହିତ ଓଡ଼ିଶାରେ ମଧ୍ୟ ପ୍ରତିଷ୍ଠିତ କଳାଶିଳ୍ପୀମାନେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ଅଧିକ ମହିମାନ୍ୱିତ କରିବେ। ଏଥିରେ ବିଶେଷ ଭାବରେ ତରୁଣ ପିଢ଼ିର କଳା ଶିଳ୍ପୀମାନଙ୍କୁ ଆମେ ବିଶେଷ ପ୍ରୋତ୍ସାହନ ପ୍ରଦାନ କରିବୁ ଆମ ରାଜ୍ୟର ଏବଂ ବିଶେଷ ଭାବରେ ଯେଉଁମାନେ କଳାର ପୂଜାରୀ, କଳାକୁ ଭଲ ପାଆନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଆୟୋଜିତ ହେବ। ଏ ଉତ୍ସବରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଘଟଣା ହେଉଛି, ଭାରତର ଖ୍ୟାତିସମ୍ପନ୍ନ କଳାଶିଳ୍ପୀ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କର ପରାମର୍ଶ ଏବଂ ନିର୍ଦ୍ଦେଶନାରେ ଏ କାର୍ଯ୍ୟକ୍ରମ ହେଉଛି। ଆମ ମ୍ୟାନେଜିଂ ଟ୍ରଷ୍ଟି ରବୀନ୍ଦ୍ରନାଥ ମହାନ୍ତି, ଯିଏ ବିଶିଷ୍ଟ ସମାଜସେବୀ, ତାଙ୍କର ମଧ୍ୟ ତତ୍ତ୍ୱାବଧାନ ଏଥିରେ ରହୁଛି। କମ୍ପିଟିସନ୍ ଏଥିରେ ହେଉନି। ଏଥିରେ କେବଳ କଳା ନୈପୁଣ୍ୟ ସେମାନେ ପ୍ରଦର୍ଶନ କରିବେ ଏବଂ ଦର୍ଶକମାନଙ୍କୁ ବିଭୋର କରିବେ। ଏ ବସନ୍ତ ଋତୁ, ଏ ବସନ୍ତ ଋତୁରେ ସଙ୍ଗୀତ ଏବଂ କଳାକୁ ଆମେ ପ୍ରାଧାନ୍ୟ ଦେଉଛୁ ଏ ମହୋତ୍ସବ। କଳା ବିକାଶ କେନ୍ଦ୍ର ସେକ୍ରେଟାରୀ। ପ୍ରଶାସନିକ ତ୍ରୁଟି ଉପଲକ୍ଷେ ଏବଂ ବାହାର ରାଜ୍ୟରୁ ମଧ୍ୟ କଳା କ୍ଷେତ୍ରରେ କ'ଣ ଦିନଟା କ'ଣ ରହିଛି ଦ୍ୱିତୀୟ ଦିନ? ଆମର 13ରୁ 15 ତାରିଖ ପର୍ଯ୍ୟନ୍ତ ମାର୍ଚ୍ଚ ଏଇ ଚତୁର୍ଥ କଟକ କଳା ବିକାଶ କେନ୍ଦ୍ର ମହୋତ୍ସବ ଅନୁଷ୍ଠିତ ହେଉଛି, ଯେଉଁଥିରେ ଓଡ଼ିଶା ଏବଂ ଓଡ଼ିଶା ବାହାରରୁ ପ୍ରତିଷ୍ଠିତ କଳାକାରମାନେ, ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟ ଏବଂ ବାଦ୍ୟ ଏଇଟାର ଆମେ ପରିପ୍ରକାଶ କରିବା ପାଇଁ ଏ ଉଦ୍ୟମ ଆମେ କରିଛୁ। ଏହା ଚତୁର୍ଥ ବର୍ଷ ପାଇଁ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ପଦ୍ମଶ୍ରୀ କୁମକୁମ ମହାନ୍ତିରୁ ଆରମ୍ଭ କରି ପଦ୍ମଶ୍ରୀ ନଳିନୀ କମଳିନୀ, ପଦ୍ମଶ୍ରୀ ତରୁଣ ଭଟ୍ଟାଚାର୍ଯ୍ୟ, ଏମାନେ ସମସ୍ତେ ଆସୁଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଆଦୃତି ଲାଭ କରିବ। ଏହା କଟକରେ ଯେଉଁ ବୁଡ଼ି ଯାଉଥିବା ଇତିହାସ, ଐତିହ୍ୟ, ପରମ୍ପରାଟାକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ଉଦ୍ୟମ। ଉଦ୍ଘାଟକରେ ଆମର ସୌମ୍ୟ ପଟ୍ଟନାୟକ ଅଛନ୍ତି। ଦ୍ୱିତୀୟ ଦିନ ଅଛନ୍ତି ଆମର ଚିଫ୍ ଇନଫର୍ମେସନ୍ କମିଶନର ମନୋଜ ପରିଡ଼ା ଏବଂ ତୃତୀୟ ଦିନ ଭି ତ୍ୟାଗରାଜନ, ପୂର୍ବତନ ଡିଜି, ଉଦ୍ଘାଟକ ହିସାବରେ ଆସି ଉପସ୍ଥିତ ରହିବେ। ନିଶ୍ଚିତ ନାଇଁ, ମୁଁ ଚାହିଁ ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଏହି ସନ୍ଦେଶ ଦେବାକୁ ଚାହେଁ ଯେ ବୁଡ଼ି ଯାଉଥିବା ଐତିହ୍ୟ, କଳାକାର ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ। ଏବଂ ବାଦ୍ୟ, ଏହାକୁ କେମିତି ପରିପ୍ରକାଶ କରାଯିବ, କଳା ବିକାଶ କେନ୍ଦ୍ରର ଏଇ ଯେଉଁ ପ୍ରଚେଷ୍ଟା ଚାଲିଛି, ଏଥିରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ମ୍ୟାନେଜିଂ ଟ୍ରଷ୍ଟି, କଳା ବିକାଶ କେନ୍ଦ୍ର। ସାର୍, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହା ଉଦ୍ଦେଶ୍ୟ ହେଲା, ଆପଣମାନେ କଳା ବିକାଶ କେନ୍ଦ୍ର ବିଷୟରେ ଆପଣ ଜାଣିଛନ୍ତି। ଏଇଟା କଳା ବିକାଶ କେନ୍ଦ୍ର କଟକ ମହୋତ୍ସବ 13, 14, 15 ଚଳିତ ମାସରେ କରୁଛେ। ତେଣୁ ଏଇ କଟକ ମହୋତ୍ସବରେ ଯେଉଁ କରାଯାଉଛି, ସେଥିରେ ରାଜ୍ୟ, ରାଜ୍ୟ ବାହାର ବିଭିନ୍ନ ସବୁ ନୃତ୍ୟ, କଳା, ସଙ୍ଗୀତ, ବାଦ୍ୟ, ଏହାର ସବୁ ବିଶାରଦମାନେ ଆସିକି ପ୍ରଦର୍ଶନ କରିବେ। ଆମେ ଆଶା କରୁଛୁ ଯେ ଏଇଟା କଟକରେ ଯେଉଁ କରାଯିବ କଳା ବିକାଶ କେନ୍ଦ୍ରରେ, ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ ଗୋଟେ ଆଦୃତ ହେବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଭାବୁଛୁ, ଏଇଟାକୁ ଆପଣ ଏଭଳି ପରିବେଷଣ କରିବେ, ଯେଉଁମାନେ ଏଠି ତାକୁ ଏଇ ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ଉପଭୋଗ କରିବେ। ଏ ବିଷୟରେ ବିଶେଷ ବିବରଣୀ ଦେବେ, ମୁଁ ଅନୁରୋଧ କରୁଛି ଆମ ସଭାପତି ପ୍ରଫେସର ଡକ୍ଟର ବିଜେନ୍ଦ୍ର ସିଂ। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।